ଆସନ୍ତୁ ନଜର ପକାଇବା ଏକ ଏମିତି ଟି-20 ବିଶ୍ୱକପ୍ ଉପରେ, ଯାହା ଇତିହାସ ବଦଳାଇ ଦେଇଛି। ଏକ ଯୁଗାନ୍ତକାରୀ ପ୍ରଦର୍ଶନ। ଭାରତ ଲଗାତାର ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱ ଚାମ୍ପିୟନ ହୋଇଛି। ଆଉ ଏହି ବିଜୟ ସହ ଭାରତ ଦୁଇ ଦୁଇଟା ବଡ଼ ରେକର୍ଡ ନିଜ ନାଁରେ କରିଛି। ଅହମ୍ମଦାବାଦରେ ମାର୍ଚ୍ଚ 8 ତାରିଖର ଫାଇନାଲ ଘରୋଇ ଦଳ ପାଇଁ ଏକତରଫା ବିଜୟ ଥିଲା। ଭାରତ କରିଥିଲା 255 ରନ୍, ଟି-20 ବିଶ୍ୱକପ୍ ଫାଇନାଲ ଇତିହାସର ସବୁଠୁ ବଡ଼ ସ୍କୋର। ଆଉ ନ୍ୟୁଜିଲାଣ୍ଡକୁ 96 ରନ୍ର ବଡ଼ ବ୍ୟବଧାନରେ ହରାଇ ଚାମ୍ପିଅନସିପ୍କୁ ନିଶ୍ଚିତ କରିଥିଲା। ଫାଇନାଲରେ ଯଶପ୍ରୀତ ବୁମରାଙ୍କ ଘାତକ ବୋଲିଂ ତାଙ୍କୁ ଦେଇଥିଲା player of the match title. କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟର ଚେହେରା କିଏ ଥିଲେ? ସବୁଠୁ ବଡ଼ ହିରୋ କିଏ? ସେହି ସମ୍ମାନ ମିଳିଥିଲା ସଞ୍ଜୁ ସାମସନକୁ। ଏକ ଅବିଶ୍ୱସନୀୟ ପ୍ରତ୍ୟାବର୍ତ୍ତନ ଥିଲା ତାଙ୍କର। ସେ ପୁରା ଟୁର୍ଣ୍ଣାମେଣ୍ଟରେ 321 ରନ୍ କରିଥିଲେ, ଆଉ ତା ବି ପାଖାପାଖି 200 ଷ୍ଟ୍ରାଇକ୍ ରେଟ୍ରେ। ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇନିଂସ ଥିଲା ୱେଷ୍ଟଇଣ୍ଡିଜ୍ ବିପକ୍ଷର ସେଇ ଅପରାଜିତ 97 ରନ୍। କିନ୍ତୁ ଫାଇନାଲକୁ ଯିବା ରାସ୍ତା ଥିଲା ପୁରା ରୋମାଞ୍ଚକର, ବିଶେଷ କରି ଦୁଇଟି ରେକର୍ଡ ବ୍ରେକିଂ ସେମିଫାଇନାଲ। ଦୁଇଟି ସେମିଫାଇନାଲ ପରସ୍ପରଠୁ ସମ୍ପୂର୍ଣ୍ଣ ଅଲଗା ଥିଲେ, କିନ୍ତୁ ଦୁଇଟି ଯାକ ଥିଲା ଏପିକ୍। ପ୍ରଥମ ସେମିରେ ନ୍ୟୁଜିଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକାକୁ ଏକତରଫା ଭାବେ ହରାଇଥିଲା। ହିରୋ ଥିଲେ ଫିନ୍ ଆଲେନ୍। ଫିନ୍ ଆଲେନ୍ ମାତ୍ର 33 ବଲ୍ରେ ଶତକ କରିଥିଲେ, ଟି-20 ବିଶ୍ୱକପ୍ ଇତିହାସର ଦ୍ରୁତତମ ଶତକ। ଆଉ ଦ୍ୱିତୀୟ ସେମିରେ ଭାରତ ଓ ଇଂଲଣ୍ଡ ମିଶିକଲେ 459 ରନ୍, ଟି-20 ବିଶ୍ୱକପ୍ରେ ଏକ ରେକର୍ଡ। ଚାଲନ୍ତୁ ଦେଖିବା ଏଥର ବ୍ୟାଟିଂ ଚାର୍ଟରେ କିଏ ସବା ଉପରେ ଥିଲେ। ବୋଲିଂ କଥା କହିଲେ ଦୁଇ ଜଣ ଭାରତୀୟ ବୋଲର ଟୁର୍ଣ୍ଣାମେଣ୍ଟର ଟପ୍ ୱିକେଟ୍ ଟେକର ଥିଲେ। ଆଉ ଟୁର୍ଣ୍ଣାମେଣ୍ଟ ପରେ ପରେ ଆଇସିସି ଟି-20 ର୍ୟାଙ୍କିଂରେ ବି ବଡ଼ ଓଲଟାପଲଟ ଦେଖିବାକୁ ମିଳିଲା। ଏକ ବଡ଼ ପରିବର୍ତ୍ତନରେ ଭାରତର ଅଭିଷେକ ଶର୍ମା ଓ ଇଶାନ କିଶନ ର୍ୟାଙ୍କିଂର ଟପ୍ ଦୁଇଟି ସ୍ଥାନ ନେଇଗଲେ। ଏପରିକି ଖେଳପଡ଼ିଆ ବାହାରେ ବି କିଛି ସମସ୍ୟା ଥିଲା। କିଛି ଟିମ୍ ଘରକୁ ଫେରିପାରି ନଥିଲେ। ତେବେ ଶେଷରେ ଗୋଟିଏ ପ୍ରଶ୍ନ ରହୁଛି, ଟୁର୍ଣ୍ଣାମେଣ୍ଟର ସବୁଠୁ ବଡ଼ ମୁହୂର୍ତ୍ତ କ'ଣ ଥିଲା?